ଆବାସ ଯୋଜନାରେ ମହାଦୁର୍ନୀତି। ଗରିବ ଅସହାୟଙ୍କ ପାଇଁ ଭେଳିକି ସାଜିଛି ପକ୍କା ଘର। ପଲିଥିନ ତଳେ ଜୀବନ ବିତାଉଛନ୍ତି ଗରିବ ହିତାଧିକାରୀ। ମହଙ୍ଗା ପଡ଼ିଲା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେବା। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହେବାରୁ ଆବାସ ଯୋଜନାରୁ ବାଦ ପଡ଼ିଲେ ଦୁଇ ଦୁଇଟି ନିରୀହ ପରିବାର। ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ତାଲିକାଭୁକ୍ତ କରିଦେଲା ସରକାରୀ କଳ। ଅନୁଗୁଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାଟିଆ ସାହି ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଭଙ୍ଗା ଚାଳଘରେ ପଲିଥିନ ଟାଣି ରହୁଥିବା ବେଳେ ଆବାସ ତାଲିକାରୁ ନାଁ କାଟିଦେଇଛନ୍ତି ସରକାରୀ ଅଧିକାରୀ। ପୋଲିସ ସଭାରେ ସାର ଗଲା ପରେ ପୋଲିସ ସଭାରେ ସାର ସରପଞ୍ଚକୁ ଜଣାଇଲୁ। ସରପଞ୍ଚ ସାର କାଟିଦେଲେ ଘର କହିଲେ ମୁଁ କିଛି ଶୁଣିବିନି ଆଉ ଘର ତମର ମୁଁ କିଛି ସାର ମୁଁ କହିଲି କହିଲି ଆଉ ଘର ଆସିଥିଲା ଆମର କିଛି କାଟି କିଛି ଶୁଣିଲେନି କାଟିଦେଲେ ଆଉ କହିଲେ ମୁଁ କିଛି ଶୁଣିବିନି ତମେ ବିଡ଼ିଓ ଅଫିସ ଯାଅ କଲେକ୍ଟର ଅଫିସ ଯାଅ। ସାର ବିଡ଼ିଓ ଅଫିସ ଗଲୁ କଲେକ୍ଟର ଅଫିସ ଗଲୁ ବିଡ଼ିଙ୍କୁ ଜଣାଇଲୁ। ସାର ଲୋକପାଳ ଆସିଥିଲେ ଲୋକପାଳ ସବୁ ଲେଖିଲେ ସବୁ କହିଲେ ତମର ଠିକ୍ ଅଛି। କେତେକ ରାଜନୈତିକ ବ୍ୟକ୍ତିବିଶେଷ ଆକ୍ରୋଶମୂଳକ ଭାବରେ ଚକ୍ରାନ୍ତ କରି ମୋ ଘରଟି କାଟି ଦେଇଛନ୍ତି। ଲୋକପାଳଙ୍କ ତଦନ୍ତ ଅନୁଯାୟୀ ଆମେ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଘରଟି ଆମକୁ ଦିଆଯିବ କି ନାହିଁ ତାହା ଆମେ ମାନସିକ ଯନ୍ତ୍ରଣାରେ ଏବେ ବି ରହିଅଛୁ। ଯେ ଯଦି ଆପଣମାନଙ୍କର ଘର ଦେବାର ଯୋଗ୍ୟତା ନାହିଁ ତେବେ ଆପଣମାନଙ୍କ କାଟିବାର ଯୋଗ୍ୟତା କେଉଁଠୁ ଆସିଲା। ସେପଟେ ଏହି ଘଟଣାରେ ସ୍ଥାନୀୟ ଲୋକପାଳଙ୍କ ତଦନ୍ତ ରିପୋର୍ଟ କିନ୍ତୁ ଭିନ୍ନ। ତଦନ୍ତ ରିପୋର୍ଟ ଅନୁଯାୟୀ ଆବେଦନକାରୀ ହେଉଛନ୍ତି ଯୋଗ୍ୟ। ଏଠି ପ୍ରଶ୍ନ ଉଠୁଛି ଯଦି ଆବେଦନକାରୀ ଯୋଗ୍ୟ ତାହେଲେ କେଉଁ କାରଣରୁ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଗଲା। ତେବେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ। ପୂର୍ବରୁ ତାଙ୍କ ନାଁ ଥିଲା ଏବଂ ଯେଉଁ କମ୍ପ୍ଲେନ୍ କରିବା ପରେ ତାଙ୍କ ଯାଇକି ଭେରିଫିକେସନ୍ କରାଗଲା ଯେଉଁଥିରେ କି ଯାଇଥିଲା ଆମର ଡବ୍ଲ୍ୟୁ ଅନୁଗୁଳ ଏବଂ ତାଙ୍କର GRS ସେ ଦୁଇ ଜଣ ଯାଇକି ଦେଖିଲେ ଆଉ ଯଦି ତାଙ୍କର ସେ ଯାହା ଯାହା ରିପୋର୍ଟ ଆମର ହସ୍ତଗତ ହୋଇଛି ସେ ଚାଳଘରେ ଯଦି ବି ରହୁଥିଲେ ତା ସାମ୍ନାରେ ଗୋଟେ ଚାଳଘର ଥିଲା ସେଥିରେ ଯଦି ବି ଥିଲେ କିନ୍ତୁ ତାଙ୍କ ପଡ଼ୋଶୀ ଲୋକ ତାଙ୍କୁ ମଧ୍ୟ କହିଛନ୍ତି ତାଙ୍କ ପଛ ପାଖେ କିଛି ପକ୍କା ଘର ଅଛି ଯେଉଁଟାକି ତାଙ୍କର ଏବଂ ସେଇ ଆଧାରରେ ଏବଂ ତାଙ୍କୁ ଯେତେବେଳେ ପଚାରିଲେ ତା'ର ସେ ସନ୍ତୋଷଜନକ ପୁଣି ଉତ୍ତର ଦେଇପାରିଲେ ନାହିଁ ତେଣୁ ସେ ନାଜିମ୍ କଲେ ଯେ ସେ ଘର ହେଉଛି ତାଙ୍କର ସେଇ ବେସିସ୍ରେ ତାଙ୍କୁ କାଟିଛନ୍ତି। ମୁଁ ଯାଇକି ସ୍ପଟକୁ ଯେତେବେଳେ ଭିଜିଟ୍ କଲି ଏଇ ଆପଣଙ୍କର 3 ତାରିଖ ଦିନ ମୋତେ ସ୍ପଟ ସାଙ୍ଗେ ଦେଲା ପରେ ଭିଜିଟ୍ କଲି। ଭିଜିଟ୍ କଲା ପରେ ଜାଣିଲି ଯେ ମୋନାଲିସା ବେହେରା ଏବଂ କବିତା ବେହେରା ଏଇ ଯେଉଁ ଦୁଇ ଜଣ ତାଙ୍କ ଦୁଇ ଯୋଡ଼ିଏ ଫ୍ୟାମିଲି ଏ ଯେଉଁଗୁଡ଼ିକ ଫ୍ୟାମିଲି ଯେଉଁ କମ୍ପ୍ଲେନ୍ ଦେଇଥିଲେ ସେମାନେ ଚାଳଘରେ ରହୁଥିଲେ ଏବଂ ଯେଉଁ ଚାଳଘରେ କି ତାରପ୍ଲେନ୍ ଘୋଡ଼ା ହୋଇଥିଲା ଏବଂ ପାଖ ପଡ଼ୋଶୀ ଯେଉଁ ଲୋକମାନେ ସେଠି ପାଖରେ ଥିଲେ ମୁଁ ସେମାନଙ୍କୁ ମଧ୍ୟ ପଚାରିଲି ଯେ ସେମାନେ ପ୍ରକୃତରେ ଏଇ ଚାଳଘରେ ତାରପ୍ଲେନ୍ ଘରେ ସେମାନେ ରହନ୍ତି ଏବଂ ତାଙ୍କର ଅନ୍ୟ ଦୁଇଜଣ ଭାଇ ଜଣେ ନିର୍ମାଣ ଶ୍ରମିକ ଘର ପାଇଛନ୍ତି ଆଉ ସରକାରଙ୍କ ତରଫରୁ ଆଉ ଜଣେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଆଉ ଯାହାକି ଆଲଟମେଣ୍ଟ ସରକାରଙ୍କ ତରଫରୁ ଆଗରୁ କରାଯାଇଛି। ତାଙ୍କୁ ରାଜ୍ୟବ୍ୟାପୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ହଲ୍ଲାବୋଲ ଚାଲିଥିବା ବେଳେ ଅନୁଗୁଳର ଏ ଘଟଣା ଆବାସ ଯୋଜନାର ଘୋଟାଲାକୁ ପଦାରେ ପକାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।